ସକାଳେ ସକାଳେ ପାଗରେ ମୁଁ ପହଞ୍ଚି ଯାଇଥିଲି ଶ୍ରୀ ଲେଦର୍ସ ପାଖରେ। ଆଜ୍ଞା ହଁ, ଅନୁଗୁଳରେ ଏବେ ଶ୍ରୀ ଲେଦର୍ସର ଗୋଟେ ବ୍ରାଞ୍ଚ ଖୋଲି ଯାଇଛି। ପୁରା ପରିବାରକୁ ନେଇ ଦେଖନ୍ତୁ ମୁଁ ଚାଲି ଯାଇଥିଲି ତା ଭିତରକୁ। ଆରେ କ'ଣ କହିବି, ଚାରିଆଡ଼େ ଏତେ ଭେରାଇଟିର ଚପଲ ନା କୋଉଟା ନେବି ଜାଣିପାରୁନଥିଲି। ଏଥିରେ ଜଣେ ଷ୍ଟାଫ୍ ଅଛନ୍ତି ବବି, ବହୁତ ନମ୍ର ଆଉ ଇନୋସେଣ୍ଟ। ସେ ମୋତେ ଭେରାଇଟି ଅଫ୍ ଚପଲ ବିଷୟରେ କହୁଥାନ୍ତି ଆଉ ଦେଖାଉଥାନ୍ତି। ସେତିକି ଭିତରେ ବାପ ପୁଅ ଯାଇ ଆଗ ନିଜ ପାଇଁ ଚପଲ କିଣିନେଲେ। ତାପରେ ଆସିଲା ମୋ ପାରି। ମୁଁ ଗୋଟେ ଗୋଟେ ଚପଲ ଆଣି ଟ୍ରାଏ କରୁଥାଏ କୋଉଟା ଭଲ ଲାଗୁଛି ଆଉ କୋଉଟା ଭଲ ଦେଖାଯାଉଛି। ଯାହାହେଲେ ବି ଆଜ୍ଞା ଲେଡିଜ ମାନଙ୍କର ପ୍ରକୃତି ତ ଗୋଟେରେ ସେ ଶାନ୍ତ ହେବେନି, ତେଣୁ ମୁଁ 2-4ଟା ଚପଲ ବାଛି ଆଣିଥିଲି। ସ୍ୱାମୀ କହିଲେ ସେଇଥିପାଇଁ ମୁଁ ତୁମକୁ କୋଉଠିକୁ ନିଏନି, କାରଣ ତୁମେ ଗୋଟେରେ କେବେ ସନ୍ତୁଷ୍ଟ ହୁଏନି। ମା ପୁଅ ସେପଟେ ଦେଖନ୍ତୁ ବୋତଲ ଖେଳିବାରେ ବ୍ୟସ୍ତ ଆଉ ମୁଁ ଏପଟେ ଚପଲ କିଣିବାରେ ବ୍ୟସ୍ତ। ଯାହା କୁହନ୍ତୁ ଏଇ ପ୍ରକୃତିଟା ଆମର ଆଜନ୍ମ, କୌଣସିଥିରେ ଆମେ କମରେ ସନ୍ତୁଷ୍ଟ ହବୁନି। ତାପରେ ବାଛି ବାଛି 4 ହଳ ଚପଲ ଆଣିଲି ଆଉ ଟ୍ରାଏଲ ପାଇଁ ବସି ପଡ଼ିଲି। ଦେଖନ୍ତୁ ସେଇ ଷ୍ଟାଫ୍ ମୋତେ କହିଲେ ଦିଦି ଆପଣ ଯୋଉଟା ବି ନେବେ ବହୁତ ବଢ଼ିଆ ପଡ଼ିବ, ଚାहे ସେ ଫ୍ୟାନ୍ସି ହଉ କିମ୍ବା ଫର୍ମାଲ ହଉ। ମୁଁ ଆଉ ଅଛି, ସେତିକି ଶୁଣି ମନ ପୁରା ଖୁସି ହେଇଗଲା। 2-4ଟା ଆଣି ବସି ପଡ଼ିଲି। ଦେଖନ୍ତୁ ଟ୍ରାଏଲ କରୁ କରୁ ମନ ହେଇଗଲା 2-4ଟା ନେବା ପାଇଁ। ହଜବେଣ୍ଡ କହିଲେ ଲାଷ୍ଟ ହେଉଛି 4 ହଳ, ଯୋଉଟା ନେବା କଥା ନିଅ। ପ୍ରଥମେ ମୁଁ ଏଇ 2ଟା ସିଲେକ୍ସନ କରିଥିଲି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏପଟେ ହଜବେଣ୍ଡ ବିଲିଂ ପାଇଁ ଦେଖନ୍ତୁ ଠିଆ ହେଇଛନ୍ତି, କାରଣ ଏଇ କାମଟା ତାଙ୍କର। ମୋ ପୁଅ କହୁଛି ମୁଁ ଜମା ଘରକୁ ଯିବିନି, କାରଣ ଚାରିପଟର ଲାଇଟ୍ ଦେଖି ତା ମନ ବହୁତ ଖୁସି ହେଇଯାଉଛି। ଜେଜେ ନାତି ଏପଟେ ଖେଳାଖେଳି ସାରୁ ସାରୁ ଦେଖନ୍ତୁ ହଜବେଣ୍ଡଙ୍କର ସେପଟେ ପଇସା ଦିଆ କାମଟା ବି ସରିଗଲା। ତାପରେ ଆମେ ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ। ମୋ ପୁଅକୁ ଧରି 2-4 ହଳ ଚପଲ ଧରି ବାହାରି ପଡ଼ିଲି। ଦେଖନ୍ତୁ ଘରେ ପହଞ୍ଚିଲା ବେଳକୁ ମୋ ପୁଅ ଶୋଇ ପଡ଼ିଥିଲା। ସିଏ ମା ପୁଅ ଆଗରେ ଚାଲିଥିଲେ ଆଉ ମୁଁ ମୋ ପୁଅକୁ ଧରି ପଛରେ ଚାଲିଥିଲି। ରହିଲି ଜୟ ଜଗନ୍ନାଥ।